ଲୋକଙ୍କୁ ଅଧିକାର ଗାଁ ଗାଁରେ ବିଜେପି ସରକାର ଏଭଳି ନାରା ଦେଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେପି ପ୍ରଚାର ମଇଦାନକୁ ଓହ୍ଲାଇଛି। ଭାରତୀୟ ଜନତା ପାର୍ଟିର ହେଭିୱେଟ୍ ନେତାମାନେ ଏବେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି। କଟକ ଜିଲ୍ଲା ସଦର ବ୍ଲକରେ ଚାଲିଛି ବିଜେପିର ଜୋରଦାର ପ୍ରଚାର। 4 ନମ୍ବର ଜୋନ୍ ଜିଲ୍ଲା ପରିଷଦର ବିଜେପି ପ୍ରାର୍ଥିନୀ ସୁଜାତା ଦାସ ପାଇଁ ପ୍ରଚାର କରିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ଦେଶ ସେବା କରିବା ପାଇଁ ମୋଦିଙ୍କ ଆଦର୍ଶକୁ ଅନୁପ୍ରାଣିତ ହୋଇ 5 ଲକ୍ଷ ଟଙ୍କାର ଚାକିରି ଛାଡ଼ି ଆସି ଏ ଜୋନ୍ରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ନିଶ୍ଚିତ ରୂପେ ବିଜୟ ସୁନିଶ୍ଚିତ। ଭାରତୀୟ ଜନତା ପାର୍ଟିର ଯେଉଁ ଏଠି ଲୋକମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଅଛି ମୋଦିଙ୍କ ପ୍ରତି, ଇଏ ଭୋଟରେ ରୂପାନ୍ତରିତ ହେବ। ଆଉ ବିଶେଷ କରି 22 ବର୍ଷ ଧରି ଯେଉଁ ସରକାର ଅଛି ମୋଦିଙ୍କ ଯୋଜନାକୁ କପି ପେଷ୍ଟ କରୁଛନ୍ତି। ପାଣି 24 ସୁଦ୍ଧା ସମସ୍ତଙ୍କ ଘରକୁ ଟ୍ୟାପ୍ ୱାଟର୍ ଯିବ। ଏଠି ମୁଖିଆ ରାଜ୍ୟର ଖାଲି ଫଟୋ ମାରିଦେଲେ ହେବ। ଚତୁର୍ଦ୍ଦଶ ଅର୍ଥ କମିଶନରେ ବ୍ୟାପକ ପଇସା ଆସିଲା, ଚାଷୀମାନଙ୍କ ପାଇଁ ବ୍ୟାପକ ପଇସା ଆସିଲା, ଲୋକମାନଙ୍କ ପାଖରେ ପହଞ୍ଚିଲାନି। ମୁଷ୍ଟିମେୟ ଅଧିକାରୀ ସରକାରୀ କର୍ମଚାରୀ ତାକୁ ଯେଉଁମାନେ ଠିକାଦାର ପାର୍ଟି ସେ ପଇସାକୁ ହଡ଼ପ କଲେ। ବିଜୁ ଜନତା ଦଳର ଲୋକଙ୍କର କିଛି ଉନ୍ନତି ହେଲା। PM କିଷାନରେ ଲୋକଙ୍କ ନାଁ ନ ପଠେଇବା ଏବଂ କାଳିଆ ଯୋଜନାରେ ପଇସା ନ ଦେବା, ଇଏ ମଧ୍ୟ ଇଏ ଗୋଟିଏ ମୁଦ୍ଦା ହେଇ ବାହାରିଛି ଏ ଅଞ୍ଚଳରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଫନି ପାଇଁ ପ୍ରଧାନମନ୍ତ୍ରୀ ଫନିର ପରେ ପରେ 24 ଘଣ୍ଟା ଭିତରେ ରାଜ୍ୟକୁ ଆସି 1000 କୋଟି ଟଙ୍କା ସମୁଦାୟ ରିପୋର୍ଟ ଗଲା ପରେ 4000 କୋଟି ଟଙ୍କା ଦେଲେ, ଲୋକଙ୍କ ପାଖରେ ପହଞ୍ଚିଲା ନାହିଁ। ଇଏ ହେଉଛି ମୁଖ୍ୟ ମୁଦ୍ଦା। ଲୋକଙ୍କ ପାଖରେ ମୁଦ୍ଦା ହେଉଛି ଗାଁରେ କାହିଁକି କାମର ହେଇନାହିଁ। ଇଏ କଥାକୁ ପଞ୍ଚାୟତକୁ ଶକ୍ତିଶାଳୀ କରିବା ପାଇଁ ପ୍ରଧାନମନ୍ତ୍ରୀ ବ୍ୟାପକ ଅର୍ଥ ବ୍ୟବସ୍ଥା କଲେ। ଚତୁର୍ଦ୍ଦଶ ଅର୍ଥ କମିଶନ 15ରୁ 20, 20ରୁ ବର୍ତ୍ତମାନ 5ଦଶ ଅର୍ଥ କମିଶନ ଚାଲିଛି। ଏଥିରେ ଲୋକଙ୍କର ଜୀବନଧାରଣ ମାନ ଉନ୍ନତି ହେବା କଥା, କିନ୍ତୁ ଗାଁ ଗହଳିର ଏହି ପରିବର୍ତ୍ତନ ଦେଖାଯାଉନାହିଁ। ସେ ପଇସାକୁ ଶତ ପ୍ରତିଶତ କାମ କରିବା ପାଇଁ ଜିଲ୍ଲା ପରିଷଦର ସୁଦୃଢ଼ ନେତୃତ୍ୱର ଆବଶ୍ୟକତା ଅଛି, ପଞ୍ଚାୟତରେ ସୁଦୃଢ଼ ନେତୃତ୍ୱର ଆବଶ୍ୟକତା ଅଛି, ଯେଉଁମାନେ ଦୁର୍ନୀତି ଭ୍ରଷ୍ଟାଚାର କରିବେ ନାହିଁ। ଭାରତୀୟ ଜନତା ପାର୍ଟି ଏଥର ଯେଉଁ ଇସ୍ତାହାର କରିଛି ସେ ଇସ୍ତାହାରରେ 1 ନମ୍ବର ପଏଣ୍ଟ ରଖିଛି ଯେ କୌଣସି ପ୍ରକାର PC ନେବେ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସିଧାସଳଖ ଭାବେ ଲୋକଙ୍କ ପାଖରେ ପହଞ୍ଚାଇବେ। ଏଠି ମୁଖ୍ୟମନ୍ତ୍ରୀ କିନ୍ତୁ PC ଷ୍ଟପ୍ PC କହିଲେ, ବ୍ୟାପକ ମାତ୍ରାରେ ବ୍ଲକ୍ରୁ ଆରମ୍ଭ କରି ପଞ୍ଚାୟତରେ ବ୍ୟାପକ PC ଚାଲିଲା। 30-40% PC ନେଲେ କାମ ଲୋକଙ୍କ ପାଖରେ ପହଞ୍ଚିଲା ନାହିଁ। ବିଜେପି ରାଜ୍ୟ ସଭାପତି କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀ ଜୋନ୍ ନମ୍ବର 19 ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚନୀ ରୋଡ୍ ଶୋ କରିବା ସହିତ ଦଳୀୟ ପ୍ରାର୍ଥୀଙ୍କ ସମର୍ଥନରେ ଜନସାଧାରଣଙ୍କୁ ଭୋଟ୍ ପାଇଁ ଆଶୀର୍ବାଦ ଲୋଡ଼ିଛନ୍ତି। କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଜିଲ୍ଲା ପରିଷଦ ଜୋନ୍ ନମ୍ବର 19 ବାଲିଝରିଠାରେ ଶ୍ରୀ ମହାନ୍ତି ପହଞ୍ଚିବା ପରେ କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ବିପୁଳ ସ୍ୱାଗତ କରିଥିଲେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି ରାଜ୍ୟର ପ୍ରଚାର ମଇଦାନରେ ହେଭିୱେଟ୍ ନେତାଙ୍କୁ ଦେଖିବାକୁ ମିଳୁଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର 1 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥିନୀ ମୀରା ନାୟକଙ୍କ ପାଇଁ ମାରାଥନ୍ ପ୍ରଚାର କରିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।